କୋଭିଡ୍ ଯେତେବେଳେ ଲକଡାଉନ୍ ହେଇଥିଲା ସେ ସବୁ ଟ୍ରେନ୍ ପ୍ରାୟ ସବୁ ବନ୍ଦ ହେଇଯାଇଥିଲା, ତ ଯେତେବେଳେ ଧୀରେ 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 ଧର ଯେତେବେଳେ କୋଭିଡ୍ ଇମ୍ପ୍ରୁଭ୍ ହେଇଆସିଲା ସେ ନମ୍ବର୍ ଅଫ୍ ଟ୍ରେନ୍ସ ବି ବଢ଼ି ଚାଲିଲା। ତ ଆଜିକା ଡେଟ୍ରେ ପାଖାପାଖି 82 ପେୟାର୍ସ ଅଫ୍ ଟ୍ରେନ୍ସ ଇଷ୍ଟ କୋଷ୍ଟରୁ ଯେଉଁ ଅରିଜିନ୍ ହେଉଛି, 82 ଟ୍ରେନ୍ ଯେଉଁ ପ୍ରି କୋଭିଡ୍ ପିରିୟଡ଼ରୁ ପାଖାପାଖି 59 ଟ୍ରେନ୍ସ ଏବେ ଚାଲିଛି, ମୋର ଦେନ୍ 72% ଟ୍ରେନ୍ସ ଏବେ ଚାଲିଛି। ସୋ ଯେତେ ଜଲ୍ଦି କୋଭିଡ୍ ଆଉ ଟିକେ ଇମ୍ପ୍ରୁଭ୍ ହେଇଯିବ ସେଇ ଅନୁସାରେ ଆମ ନମ୍ବର୍ ଅଫ୍ ଟ୍ରେନ୍ସ ଇଷ୍ଟ କୋଷ୍ଟରୁ ବଢ଼ି ବଢ଼ି ଯିବ। ଆଉ ଆମେ କନଷ୍ଟାଣ୍ଟଲି ଟଚ୍ରେ ଅଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସାଙ୍ଗରେ ଆଉ ରେଲୱେ ବୋର୍ଡ଼ ସାଙ୍ଗରେ। ଆଶା କରାହେଉଛି ବାଇ ଏପ୍ରିଲ ଆଡ଼କୁ ଟ୍ରେନ୍ସ ନମ୍ବର୍ ଅଫ୍ ଟ୍ରେନ୍ସର ସଂଖ୍ୟା ବଢ଼ିବ। ଏବେ ସୁଦ୍ଧା ଆପଣମାନେ ଯାହା ଅପରେଟ୍ କରୁଛନ୍ତି କେଉଁ ବେସିସ୍ରେ ଅପରେଟ୍ କରୁଛନ୍ତି, ଲୋକଙ୍କ ଆବଶ୍ୟକତାକୁ ଦେଖିକି ନା କ'ଣ? ଲୋକମାନଙ୍କ ଆବଶ୍ୟକତା ଦେଖିକି ଲୋକମାନଙ୍କ ଡିମାଣ୍ଡ ଅନୁସାରେ, ଆଉ ବହୁତ ଆସୁଛି ଡିମାଣ୍ଡ ଏଇ ଜାଗାରୁ ଟ୍ରେନ୍ ଚଲାଯାଉ, ତାକୁ ଦେଖିକି ଆମେ ଟ୍ରେନ୍ ବି ଅପରେଟ୍ କରୁଛୁ। କେତେଟା ରୁଟ୍ ଆପଣଙ୍କର ଅଛି ଷ୍ଟିପୁଲେଟେଡ୍ ଟିମ୍ ରୁଟ୍ଟା, ତା ଦେହରେ କେତେ ଚଲାଉଛନ୍ତି? ପାଖାପାଖି ଆମର 82 ଟ୍ରେନ୍ ଚାଲିଛି ପ୍ରି କୋଭିଡ୍ ପିରିୟଡ଼ରେ, 82 ପେୟାର୍ସ ଅଫ୍ ଟ୍ରେନ୍, 82 ଯୋଡ଼ା, 82ରୁ ପାଖାପାଖି ଏବେ 59 ଟ୍ରେନ୍ ଚାଲିଛି, 72% ଟ୍ରେନ୍। ଟ୍ରେନ୍ ଭିତରେ ସବୁଗୁଡ଼ାକ ସ୍ପେଶାଲ ଟ୍ରେନ୍, ଏକ୍ସପ୍ରେସ୍ ଏମିତି ନା ପାସେଞ୍ଜର ଟ୍ରେନ୍ କିଛି ଚାଲିଛି? ନାଇଁ, ପାସେଞ୍ଜର ଟ୍ରେନ୍ ଏବେ ବେଶୀ ଚାଲିନି, ଖାଲି ସ୍ପେଶାଲ ଟ୍ରେନ୍ ଚାଲିଛି ଏବେ। ସ୍ପେଶାଲ ଟ୍ରେନ୍ ଚାଲିଛି ମାନେ 59 ୟେସ୍ ପେୟାର୍ 59 ପେୟାର୍ ପେୟାର୍ ପାସେଞ୍ଜର ପାସେଞ୍ଜର ସାର୍ ଚାଲିବା ପାଇଁ ଅସୁବିଧା କ'ଣ ଅଛି ସାର୍, କେବେ ଚାଲିବ ବୋଲି ଆଶା କରିପାରିବା? ପାସେଞ୍ଜର ଟ୍ରେନ୍ ଖୁବ୍ ଶୀଘ୍ର ଚାଲିବ, ତାକୁ ସେଇ ସେଇ ବିଷୟରେ ଆମର ଷ୍ଟେଟ୍ ବୋର୍ଡ଼ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗେ ଆମେ ଚାଲିଛି, ରେଗୁଲାରଲି ମିଟିଂ ଓ କଥା ଚାଲିଛି। ମୋଷ୍ଟ ପ୍ରୋବାବ୍ଲି ବାଇ ଏପ୍ରିଲ ଭିତରେ ଆମ ପାସେଞ୍ଜର ଟ୍ରେନ୍ ଚାଲିବା ଆରମ୍ଭ ହୋଇଯିବ। ଏବେ ଡିଫିକଲ୍ଟି ଯେଉଁ କହୁଛନ୍ତି ଆପଣ, କ'ଣ କୋଭିଡ୍ ପାଇଁ ଡିଫିକଲ୍ଟି ନା ଲୋକମାନେ ଆସୁନାହାନ୍ତି? ନାଇଁ ନାଇଁ, କୋଭିଡ୍ ପାଇଁ ଦୁଇଟା ଏଥିରେ ଅଛି, ଟୁ ଦେର୍ ଆର୍ ଟୁ ପଏଣ୍ଟସ୍। ଗୋଟେ ହେଲା କୋଭିଡ୍, ବିକଜ୍ ଏଥିରେ କୋଭିଡ୍ର ଯେଉଁ ପ୍ରିକସନ୍ସ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏନ୍ସୋର୍ କରିବା ଉଚିତ। ଆମ ଷ୍ଟେସନ୍ମାନଙ୍କରେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେମିତି ଏବେ କିଛି ଦିନ ତଳେ ଭୁବନେଶ୍ୱର ଷ୍ଟେସନ୍ରେ ସବୁ ଯେମିତି ଏବେ ବଢ଼ିଲା, ରାଇଜ୍ ହେଲା ସେକେଣ୍ଡ ୱେଭ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ତାଙ୍କର ଗୋଟେ ସେଟଅପ୍ ଆମ ଷ୍ଟେସନ୍ରେ ବସାଇକି ଲୋକମାନଙ୍କୁ ସବୁ ସ୍କାନିଂ କରିବା ଆରମ୍ଭ କରିଥିଲେ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଏଥିରେ କିଛି ରୋଲ୍ ରହୁଛି। ତ ସେକେଣ୍ଡ ପଏଣ୍ଟ ଇଜ୍, ଆମର ଗୋଟେ ଟ୍ରେନ୍ ଆରମ୍ଭ ହୋଇଥିଲା ସେଥିରେ ବେଶୀ ପାସେଞ୍ଜର ହେଲେ ନୁହେଁ, ତାକୁ ଆମେ ବନ୍ଦ କରିଦେଲୁ। ସୋ ଡିପେଣ୍ଡସ୍ ଅନ୍ କେଉଁ ଜାଗାରେ, କେଉଁ ଲୋକେସନରୁ କେଉଁ ଲୋକେସନ୍ ଟ୍ରେନ୍ ଯାଉଛି, ସୋ ଦୁଇଟା ଜିନିଷ ଉପରେ ଡିପେଣ୍ଡ କରୁଛି। ହଁ ନାଇଁ, ପୁରା ବନ୍ଦ ହେଇଯାଇଥିଲା ଗୋଟେ ପିରିୟଡ଼ରେ ପୁରା ପୁରା, ତ ତାପରେ ଧୀରେ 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 ଟିକେ ନର୍ମାଲାଇଜ୍ ହେଇ ଆସିଲା, ଆମର ଟ୍ରେନ୍ସ ବି ଧୀରେ ଧୀରେ ବଢ଼ିଲା, ତ ସେଇଟା ଆଜି ବଢ଼ି ବଢ଼ି ଆଜି ପହଞ୍ଚିଛି 72%ରେ। ସୋ ଦ ମିନ୍ ଟାଇମ୍ 59 ପେୟାର୍ସ, ବାଇ ଏପ୍ରିଲ, ବାଇ ଏପ୍ରିଲ ଡିପେଣ୍ଡସ୍, ଏପ୍ରିଲରେ ଧର ଆଉ ଟିକେ ବହୁତ ଭଲ ଇମ୍ପ୍ରୁଭ୍ ହେଇଗଲା, ତ ନମ୍ବର ଅଫ୍ ଟ୍ରେନ୍ସ ବଢ଼ିବ, ଡିପେଣ୍ଡ କରୁଛି ମାନେ କୋଭିଡ୍ର ୱେଭ୍ ଉପରେ। ସାର୍ ଆଉ ଗୋଟେ କଥା, ଏଠି ସାର୍ ରାଜ୍ୟ ସରକାର ଆଉ ରେଲୱେ ସାଙ୍ଗରେ କ'ଣ କୋଅର୍ଡିନେସନ୍ଟା, ରାଜ୍ୟ ସରକାର ସରକାର ଆପଣଙ୍କୁ ମାନେ ଗୋଟେ ମାନେ ରିକ୍ୱେଷ୍ଟ କରିବା ଦରକାର ଯେ ନାଇଁ ସବୁ ଟ୍ରେନ୍ ଚାଲୁ ନା ସିଏ, ତାଙ୍କଠୁ ଆପଣ କ'ଣ ଆଶା କରୁଛନ୍ତି ଯେ ରାଜ୍ୟ ସରକାର ଏଇ ସୁବିଧା ଇନଫ୍ରାଷ୍ଟ୍ରକ୍ଚର୍ ଯୋଗାଇ ଦେଲେ ଆମର ଚାଲିପାରିବ? ଏକ୍ଜାକ୍ଟଲି, ରାଜ୍ୟ ସରକାର ଆମକୁ ଧର ସବୁ ଇନଫ୍ରାଷ୍ଟ୍ରକ୍ଚର୍ ଯୋଗାଇ ଦେବେ, ସବୁ ସବୁ ପେସେଣ୍ଟମାନଙ୍କର ଯେଉଁ ତାଙ୍କର ସ୍କାନିଂ, ତାଙ୍କର ଯେଉଁ ଆଣ୍ଟିଜେନ୍ ଟେଷ୍ଟିଂ, ରାପିଡ୍ ଆଣ୍ଟିଜେନ୍ ଧର କରିବେ, ଟ୍ରେନ୍ ଚାଲିପାରିବ। ସାର୍ କିନ୍ତୁ ନିଷ୍ପତ୍ତି ରେଲୱେ ବୋର୍ଡ଼, ବୋର୍ଡ଼ ରେଲୱେ ବୋର୍ଡ଼ ନେବ, ୟେସ୍। ଯେଉଁମାନେ ଜେନେରାଲ ପାସେଞ୍ଜର ତାଙ୍କୁ କ'ଣ ଅପିଲ୍ କରିବେ, କାରଣ ସେମାନଙ୍କର ଡିଫିକଲ୍ଟି ହେଉଛି, ସେମାନେ ଡେ ଟୁ ଡେ ମୁଭମେଣ୍ଟ କରିପାରୁନାହାନ୍ତି, ଗୋଟେ କଥା ଡିଫିକଲ୍ଟି ସାମ୍ନାକୁ ଆସୁଛି, କୋଭିଡ୍ ପିରିୟଡ଼ରେ ଆପଣ ଅପରେଟ୍ କରୁଥିଲେ କ'ଣ ଠିକ୍ ଅଛି, କୋଭିଡ୍ ଯେତେ ପୋଷ୍ଟ କୋଭିଡ୍ ହେଇଗଲାଣି, ତାଙ୍କୁ କ'ଣ ମେସେଜ୍ ଦେବେ? ମହାରାଷ୍ଟ୍ର ଯେମିତି ଯେଉଁ ଇସ୍ୟୁ ହେଲା, ମହାରାଷ୍ଟ୍ର ଟ୍ରେନ୍ ତାଙ୍କ ଚାଲିବାକୁ ସବୁ ଆରମ୍ଭ କରିଦେଲେ, ଏବେ ଆଉ ଥରେ ସେକେଣ୍ଡ ୱେଭ୍ ଏବେ ଦିନ ବଢ଼ୁଛି ମହାରାଷ୍ଟ୍ରରେ, ତ ସେଇଭଳିଆ ଯେମିତି କଣ୍ଡିସନ୍ ଓଡ଼ିଶାରେ ନ ହଉ, ସେ ଲକଡାଉନ୍ ବି ତାଙ୍କର ଆନାଉନ୍ସ କରିସାରିଲାଣି। ସାର୍ କେତେ ଗୁରୁତ୍ୱର ସହିତ ନେଉଛନ୍ତି ସାର୍, ଦେଖ ଦେଖିବ ଭୁବନେଶ୍ୱରରେ ମେଜର, ଏଠି ଭୁବନେଶ୍ୱରରେ ବହୁତ କିଛି ଯେଉଁମାନେ ସରକାରୀ ଚାକିରିଆ ଡିପେଣ୍ଡ କରନ୍ତି ଟ୍ରେନ୍ ଉପରେ, ଲୋକାଲ୍ ଟ୍ରେନ୍ ଉପରେ, ତା'ପରେ ଦିନ ମଜୁରୀଠୁ ଆରମ୍ଭ କରି ଯେଉଁମାନେ ଜୀବନ ଜୀବିକା ଜୀବିକା ପାଇଁ ବି ଇଏ କରନ୍ତି, ତାହେଲେ ସାର୍ କେତେ ଗୁରୁତ୍ୱ ଦେଉଛନ୍ତି, କେତେ ସୁଦ୍ଧା ଆପଣଙ୍କର ମାନେ? ନିହାତି ଗୁରୁତ୍ୱ, ବହୁତ ଗୁଡ଼ିଏ ଟ୍ରେନ୍ ଚାଲିଲାଣି, ବହୁତ ଗୁଡ଼ିଏ ଟ୍ରେନ୍ ଚାଲିବ ବି ଫ୍ୟୁଚର୍ରେ, ନିହାତି ଗୁରୁତ୍ୱ ଦିଆଯାଉଛି ସର୍ଭିସ୍, ଏଇଟା ଗୋଟେ ପବ୍ଲିକ୍ ସର୍ଭିସ୍ ରେଲୱେ, ସୋ ଯେମିତି ହେଲେ ଗୁରୁତ୍ୱ ଦିଆହେଉଛି, ଦିଆହେଉ ଦେଉନି ବୋଲି ନାହିଁ। ଅଣତିରିଶ ପାସେଞ୍ଜର୍ରୁ ତିନିଟା ଚାଲିଛି ଏବେ।